धर्मशाला बीजेडीरे विद्रोह विधायक प्रणव बलवंत रायंक विरोध में एकाठी हेले बीजेडी नेता श्रीकांत साहूंक समर्थक श्रीकांत को प्रार्थी करने को जोर धरला दाबी। श्रीकांत समर्थन में जारका बजार बुलिले शह शह महिला एथर प्रणव को हटाई श्रीकांत को प्रार्थी करने को दावी होछि। କେଉଁଠି କ'ଣ କରିଥିବେ ଆଜ୍ଞା? ଆମ ଧର୍ମଶାଳା ମଣ୍ଡଳ କିଛି କରିନାହାନ୍ତି। ଆମେ ତ ନିଜେ କିଛି ପାଇନୁ ନା। ଆମେ ଚାହୁଁଛୁ ଆମ ନାରୀମାନଙ୍କ ପାଇଁ ସ୍ୱତନ୍ତ୍ର ଗୋଟେ କମ୍ପାନୀ ହେଉ କି କ'ଣ ହେଉ, ଆମେ ନିଜେ ଇଣ୍ଡିପେଣ୍ଡେଣ୍ଟ ରହୁ। ମାସକୁ 15,000-12,000 ଆମେ ବି ଇନକମ୍ କରୁ। ଆମେ ସ୍ୱାମୀମାନଙ୍କ ପାଖରେ ଉପରେ ମାନେ ଭରସା ନ ରଖିପାରୁ। ନିଜେ ଇଣ୍ଡିପେଣ୍ଡେଣ୍ଟ ନିଜ ପକେଟ୍ ମନି ଆମେ ଖର୍ଚ୍ଚ କରିପାରୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆମର ପ୍ରତିକାର ଅଛି। ଆମ ଧର୍ମଶାଳା ମାଟିର ପୁଅ ଶ୍ରୀକାନ୍ତ ଭାଇଙ୍କୁ ଆମେ ବିଧାୟକ ରୂପରେ ପରିଚାଳନା କରିବା ପାଇଁ ଚାହୁଁଛୁ। ହଜାର ହଜାର ମହିଳା ଆମେ ଏକଜୁଟ ହୋଇଛୁ ଆମର ବିଧାୟକ ରୂପରେ ଆମ ଶ୍ରୀକାନ୍ତ ଭାଇଙ୍କୁ ଚୟନ କରିବା ପାଇଁ। ଏ ମହିଳାଙ୍କର କିଛି ଆବଶ୍ୟକତା ଅଛି ତାହା ପୂରଣ ହୋଇନି, ଯାହାକି ଆଜି ଆପଣମାନେ ଦେଖୁଛନ୍ତି ଯେ ହଜାର ସଂଖ୍ୟକ ମହିଳାମାନେ ଏକତ୍ରିତ ହୋଇଛନ୍ତି। ଶ୍ରୀକାନ୍ତ ସାହୁ ଜଣେ ସମାଜସେବୀ ଭଲ ଲୋକ ଏବଂ ସମସ୍ତଙ୍କ ଦୁଃଖ ସୁଖରେ ସେ ଠିଆ ହୋଇଛନ୍ତି। ରାଜନୀତିରେ ସେ ଛାତ୍ର ଜୀବନରୁ ବି ରାଜନୀତି କରିଛନ୍ତି। जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।